टिके कथा बा शो रे आज अछंदि मो पाखरे हम समस्तंकर फेवरेट पर्सनालिटी आउ ओडिया चलचित्र जगतर बेस जणा सुणा मुह जहाँ को हम सब भल पाइबा देचे समस्तंकर फेवरेट श्रीकांत गौतम सर सर नमस्कार वेलकम टू टिके कथा बा किंतु सर जदि आमे आपणक अभिनय क्यारिअर को फेरिबा तो चाइल्ड आर्टिस्ट हिसाब रे आपणक अजणता तो आपण एमती बहुत सिनेमा रे अभिनय करिसेंति किंतु जदि मु कहिबी जे मथुरा विजय कृष्ण से सिनेमार जिते बेले आपनको अभिनय करिबार अपॉर्चुनिटी आसिला सो अबाउट दिस एक्सपीरियंस आपण कोन कहे पई चाहिबे अभिनय त एमती बहुत सिनेमार करिसेंति प्रथम कथा हला गोटा माइथोलॉजिकल फिल्म रे कृष्णर भूमिका एटा गोटे एटा साधारण कथा न माने गोटे अलग कथा रे सेतो म कॉलेज रे पढ़ुथली स्कूल छाड़ी करी जस्ट कॉलेज रे एंट्री करथली से समय रे किंतु मोर पाठ पढ़ा डिस्टर्ब हवा पई मु चाहू नथली एवं से समय रे ए जेमते म कहली सिनेमा एक्टिंग टा केबे भी मु एक्टिंग पछु केबे जाइनी मते केते बेले कोड से समय एक्टिंग रे प्लेस कराई छी सेमति मथुरा विजय कृष्ण जते बेले चरित्र थिला एक्चुअली सेटा गोटे सिनेमा आरंभ हो जाइला आउ जण से चरित्र कृष्ण रोल करथले कि दी दिन काल तीन दिन काल से शूटिंग ताकर होतला एवं संगर माइक जो मेकअप पानी फाटी गला तीन दिन पर से कले ना ये कृष्ण हो पारे ना बोधुए यहाँ तक नुह तो सर ड्रप हो गला तो सर इमिडियेटली खोजिले चौबीस घंटा भितर जो कृष्ण आउ किए अच्छा किए अच्छा तो कला विकास केन्द्र खोजी खोजी बाबूलाल दोषी प्रोडक्शन थी तो सी खोजिकी पे मो पे पहुँचले एमती टाइम भी नहीं काली सुटिंग कृष्ण तो से मुझे पचारे मुझे हठात मुझे के बंद करी बापा माँ कहे मो बापा माँ को मुझे पचारे माँ को पचारी से बुझे से ना कौन कृष्ण रोल हो ठाकुर रोल तू करदे से मुंड पचना से जहाँ पछ सो दैट इज व्हाट श्रीकृष्ण चरित्र मुझे कली एगेन मो मोर इच्छा बा मोर कौन से एफर्टर कथ ना इट जस्ट केम टू मी मत आसल कली मुवि सर था यही आखि आम साखी आ सर मुविटा सबुबेले डीडीरे जेतेले दूरदर्शन टेलीकास्ट हुए संध्या बेले टिके रोमांटिसिज्म फील हुए एंड मु सत कथा कहबी सर आपन हेयर स्टाइल एंड बाइक चलेबार जो अंदाज अबाउट दिस एक्सपीरियंस द मुवीर जर्नी हिसाब रे कोन कहबे ए आखी आम साखी थला गोटे टीनेजर लव स्टोरी थला राइट सर पूरा से टीम भी यंग थिले तार डायरेक्टर तार जितले से भी सी मोर पाखा पाखी कंटेम्परेरी एज रे एवं सेटा गोटे टोटली गोटे मु सेतेबेले सिनेमा जो एक्टिंग मुझे भावन जो मुझे हीरो रोल करो आज पर मो जहाँ जमती सब बेले मुझे ही करी मैं डायलग देखे मो हिसाब से करी हीरो एमती कहते हीरो एमती चले हीरो एमती करे से कर नी सो आई मु कम्प्लीटली गोटे से चरित्र को मुझे सरेंडर करदे मो हिसाब से मो रंग मो रंग ढाई मुझे से मो पिला दीना आखी आम सखी हसर येस एंड सर आम जब रिसेंट कह 2017-18 भितर गोटे मूवी आसी आपणकर मीठा मीठा जो आम समस्त देखी राम हरिदास माने मूवी रु गोटे टैलेंट हंट शो को ऑर्गेनाइज करिबा आफ्टर दैट सेतु रियल टैलेंट नहीं कि निजे सेतरे कैरेक्टर प्ले करिबा सर केते चैलेंजिंग थिला आपन एटा चैलेंजिंग माने एटा बथे एतिया मो भलिया बहुत कम लोक अछन्ति जे कि निज जीवन सहित निज समय सहित बाजी लगे कि माने गोटे आउटपुट कथा चिंता कर समस्ते निज इंटरेस्ट देखते निज स्वार्थ देखते फर द फर्स्ट टाइम मो स्वार्थ देखि नथिले मो चैलेंज किसी नुआ टैलेंट आसत एक्चुअली कथ से जो मीठा मीठा जो सिनेमा पूर्व मैंने मोर सिनेमा करा इच्छा था डायरेक्शन देवाप जो इच्छा है मो गोटे आम इंडस्ट्री जो आगधाड़ी बहुत बड़ नायक कथ हो चाहिए सी मत कहे कहे भाईना आप बड़ गीतिकार हिसाब से जाचु संगीत के जानू सो मुझे रिस्क नहीं पारे तमें मत मो पीढ़ीर कलाकार तैयारी करा पड़ो जो मैंने मत जानवे जो हाँ सर ये पारे तो मत तैयारी कले ही मो हाथ या कलाकार करें से मुझ आग पीढ़ी को नहीं आसपरि एबाउट जदि सर मुझे कहबी जो वन वे ट्राफिक कमिश्नर अविनाश शर्मा यहाँ भी गोटे चैलेंजिंग क्यारेक्टर थी आपंपाई बिकज निजक गोटे मानने जमी कह गए रावड़ी लुक मानने क्यारेक्टर हिसाब से एस्टाब्लीश कराइबा भी आप गोटे चैलेंजिंग एंड मुझे सन् म्यूजिक प्रयोजित मुवि भी थी एंड आई लव दैट क्यारेक्टर मुझे कहबी जो मोर जीवन में मुझे जिते जहाँ रोल करू बेस्ट क्यारेक्टर हूँ कमिशनर रोल वन वे ट्राफिक गोटे बेस्ट म्यूजिकल ट्रक जो आप लिखी चाहिए डेडिकेट करें चाहिए तो कौन रहा
ଜୀବନ ତ କପେ ଚାହା କପେ ଚାହା କେବେ ଓହୋ କେବେ ଆହା ପ୍ରତିଟି ଢୋକରେ ବଞ୍ଚିବାର ନିଶା ହଜାରେ ସପନ ହଜାରେ ତାସା କେବେ ମୋହ କେତେ ମାୟା ଜୀବନ ତ କପେ ଚା କପେ ଚା କେବେ ଓହୋ କେବେ ତାପରେ ସାର୍ ଆଉ ଗୋଟେ ବି ମୁଭି ଆପଣଙ୍କର ମୁଁ କହିବି ଯେଉଁଟା ହୁଏତ ଦର୍ଶକମାନଙ୍କ ଦରବାରରେ ଆଜି ବି ବେଶ୍ ଆଦୃତି ଲାଭ କରିଛି, ସେଇଟା ହେଲା ପାଚେରୀ ଉଠିଲା ମଝିଦୁଆରୁ। ଆଣ୍ଡ ଆପଣଙ୍କର କ୍ୟାରେକ୍ଟର ଗୋଟେ କହିବି ଯେ ଗୋଟେ ଲଭ୍ଲି କ୍ୟାରେକ୍ଟର ଲୋକମାନେ ଦେଖିବା ପାଇଁ ପାଇଥିଲେ, ସେଇ ଦୂରଦର୍ଶନର ଥ୍ରୁରେ ମୁଭିକୁ ବହୁତ ଭଲ ପାଇବା ଆଣ୍ଡ ଆପ୍ରିସିଏସନ୍ ମିଳିଛି ଦର୍ଶକଙ୍କ ତରଫରୁ। ଏବାଉଟ୍ ୟୋର୍ କ୍ୟାରେକ୍ଟର ଅନ୍ ଦିସ୍ ମୁଭି କ'ଣ କହିବା ପାଇଁ ଚାହେଁ? ଆକ୍ଚୁଆଲି ଏଥିପାଇଁ ମୋ ଫର୍ଷ୍ଟ ଆଗ ଡାଇରେକ୍ଟର ବିଜୟ ଭାସ୍କରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋତେ କ୍ୟାରେକ୍ଟର ପାଇଁ ମୋତେ ଯୋଗ୍ୟ ଭାବିଲେ। ସେତେବେଳେ ଏଇଟା ଗୋଟେ ଟିପିକାଲ ଥିଲା, ତିନି ଜଣ ହିରୋ ଥିଲେ, ବିଜୟ ମହାନ୍ତି ଥିଲେ, ଉତ୍ତମ ମହାନ୍ତି ଥିଲେ, ତା ଭିତରେ ଥର୍ଡ କ୍ୟାରେକ୍ଟର ମୁଁ। ତ ଡେଫିନେଟଲି ମୋତେ ମୋର ମୋ ପାଇଁ ଅଲଗା ହିଁ ଥିଲା। ତ ସେତେବେଳେ ମୋତେ ଇଚ୍ଛା ହେଲା, ଖୁସି ଲାଗିଲା ଏଥିପାଇଁ ଯେ ସେ ଚରିତ୍ର ଭିତରେ ଗୋଟେ ହ୍ୟୁମରସ୍ କ୍ୟାରେକ୍ଟର ଥିଲା। ମାନେ ଗୋଟେ ଚୁପଚାପ ଗୋଟେ ଡହରା ପିଲାଟେ, ଡହରାଟା ଛୁଆଟା, ଭଲ ପିଲା କିନ୍ତୁ ଡହରା ବହୁତ ପାରେ, ମିଛ କହୁଥିଲା କ୍ୟାରେକ୍ଟର, ହଁ ମିଛ ପିଛ କହିକି ସବୁ ମ୍ୟାନେଜ୍ କରୁଥିଲା ସିଏ। ଏବଂ ଏମିତି ଗୋଟେ ଚରିତ୍ର ଆକ୍ଚୁଆଲି ମୋ ପାଇଁ ବି ସେଇଟା ବହୁତ ଭଲ ମାନେ ଚ୍ୟାଲେଞ୍ଜିଂ ଥିଲା, ଆଉ ମୋତେ ମଜା ବି ଲାଗିଥିଲା। ଏବଂ ସେ ପିକ୍ଚର୍ ଟୋଟାଲି କମ୍ପ୍ଲିଟ୍ ସୁଟିଂ ଏଠି ବି ହେଇଛି କିନ୍ତୁ ବାହାରେ ବି ହେଇଥିଲା। ସେ ଫିଲ୍ମରେ ମୋର ବହୁତ ବଢ଼ିଆ ବଢ଼ିଆ ସବୁ ଅନୁଭୂତି। ସେଥିରେ ରାଇ ମୋହନ ପରିଡ଼ା ମୋର ଭିଲେନ୍ ହେଇଥିଲା, ଆମର ଗୋଟେ ଫାଇଟ୍ ଥିଲା, ଫାଇଟ୍ରେ ବି ମାନେ ମୁଁ ମୋତେ ଲାଗେ ସେଥିରେ ଗୋଟେ ଷଣ୍ଢ ଲଢ଼େଇ ବି ଥିଲା, ମାନେ ବହୁତ ମାନେ ଜିନିଷ। ଏବଂ ଗୀତ ବି ମୋ ହିସାବରେ ମୁଁ ଭାବୁଥିଲି ଯେ ଗୀତରେ ଡ୍ୟାନ୍ସ ତ ଠିକ୍ ଅଛି, ଆଜ୍ ୟୁ ନୋ ଯେ ଓଡ଼ିଆ ସିନେମାରେ ଓଡ଼ିଆ ହିରୋମାନେ ସେ ସମୟରେ ଡ୍ୟାନ୍ସରେ ବେଶୀ କମ୍ଫର୍ଟେବୁଲ୍ ନଥିଲେ, ସୋ ଆମ୍ ଆଇ, ମୁଁ ବି ଏତେ କମ୍ଫର୍ଟେବୁଲ୍ ନଥିଲି, ବଟ୍ ଆଇ ଟ୍ରାଏଡ୍ ମାଇ ହାର୍ଟ। ମୋତେ ସେ କୋରିଓଗ୍ରାଫର୍କୁ ମୁଁ ଦୁଃଖୀ ନ କରିବା ପାଇଁ ମୁଁ ବହୁତ କଷ୍ଟରେ ମୁଁ ନିଜେ ମ୍ୟାନେଜ୍ କରିଛି, ବଟ୍ ମୁଁ ତ ଫିଲ୍ମ ଦେଖିଲି, ମୁଁ ଦେଖିଲି ଯେ ପିଲା ମାନେ ମୋ ଭୁଲଟାକୁ ଜାଣିପାରିନି, ବଟ୍ ମୁଁ ବୁଝିପାରୁଛି ଯେ ଆକ୍ଚୁଆଲି ଆଇ ୱାଜ୍ ସୋ ଡିଫିକଲ୍ଟ ଫର୍ ମି। ଆଲବମ୍ ଇତିହାସର ଯଦି ଯେତେବେଳେ ଯଦି ଗୋଟେ ପୃଷ୍ଠା ବଦଳେ, ଯେମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ସେଇଟା ଥିଲା ସେ ଗୀତ। କିନ୍ତୁ ବହୁତ ଲୋକ ଭାବିଛନ୍ତି ଯେ ପ୍ରଥମ ପ୍ରେମର ପ୍ରଥମ ଚିଠି ମୁଁ ଲେଖିଛି ବୋଲି, ବଟ୍ ଆଇ ଆମ୍ ମୁଁ ଏଇଠି କହିହେଉଛେ ଏଇଟା ନିଜାମ ଭାଇ ଲେଖିଛନ୍ତି, ଏବଂ ସେ ଗୀତକୁ ମ୍ୟୁଜିକ୍ କରିଛନ୍ତି ସରୋଜ ନନ୍ଦ। ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ କେବେ ମନ ଖୋଲି କହିଛି, ମନେ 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 ମୁଁ ତତେ ଭଲ ପାଇଛି, ମନେ ମନେ ହସୁଛି, ମନେ ମନେ କାନ୍ଦୁଛି। ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ କେବେ ମନ ଖୋଲି କହିଛି, ମନେ ମନେ ତତେ ମନେ ମନେ ତତେ ମୁଁ ଭଲ ପାଇ ପଶିଛି, ମନେ ମନେ ହସୁଛି, ମନେ ମନେ କାନ୍ଦୁଛି। ମୁଭିର ଜର୍ନି ଷ୍ଟାର୍ଟ ହେଲା, ସେ ମୁଭିର ଜର୍ନି ହିସାବରେ ଯଦି କହିବି ଯେ ରହିଛି ରହିବି ତୋରି ପାଇଁ ୱାନ୍ ଅଫ୍ ଦ ମ୍ୟୁଜିକାଲ ହିଟ୍, ତ ତାର ଟାଇଟଲ୍ ଟ୍ରାକ୍ ବିଷୟରେ କ'ଣ କହିବେ ସାର୍, କେମିତି ଥିଲା ସେ ଏକ୍ସପିରିଏନ୍ସ? ତ ଆକ୍ଚୁଆଲି ସେଥିରେ ଫ୍ରିଡମ୍ ଥିଲା ଯେ ମୋ ଥଟ୍ଟାକୁ ଏକ୍ସପ୍ରେସ୍ କରିବା ପାଇଁ, ତ ମୋ ଥଟ୍କୁ ସେମାନେ ସିନେମାରେ ଡିପିକ୍ଟ କରିଛନ୍ତି। ରାଇଟ୍, ଦେଖିବାକୁ ଗଲେ ଏମିତି ଗୋଟେ ସ୍ପେସିଫିକ୍ ସିଚୁଏସନ୍ ଦିଆ ହେଇନଥିଲା ଯେ ଏଇ ସିଚୁଏସନ୍ ଏମିତି ଟାଇଟଲ୍ ଆସିବ, ବଟ୍ କମ୍ପ୍ଲିଟ୍ ଭିଜୁଆଲାଇଜେସନ୍ ମାନେ କ୍ରିଏଟିଭିଟି ଆପଣଙ୍କର ଥିଲା। ତ ମୁଁ ଲେଖୁ ଲେଖୁ ରହିଛି ରହିବିରେ ଯେଉଁ ଲେଖା ହେଲା, ଏବଂ ସେ ସିନେମା ପାଇଁ ବୋଧହୁଏ ଗୀତ ତ ଅନେକ ଲେଖା ହେଇଛି, ଲେଖିଛି, ଏବେ ବି ଲେଖୁଛି, କିନ୍ତୁ ସେହି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଶ୍ରେଷ୍ଠ ଗୀତିକାର ହିସାବରେ ଗୋଟେ ସମ୍ମାନ ମିଳିଥିଲା। ସେଇଟା ମୋତେ ଭାବିଲି ଯେ ଠିକ୍ ଭାବରେ ମୋତେ ଜଜ୍ କରାହେଇଛି। ସେଥିରେ ଗୋଟେ ଲାଇନ୍ ଥିଲା ଯେ ଜୀବନର ଯେତେ ଋତୁ ଅଛି, ସବୁ ଋତୁ ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏଇଟା ହେଉଛି ଗୋଟେ ବହୁତ ମାନେ ମୋ ହିସାବରେ ଗୋଟେ ଷ୍ଟେଟମେଣ୍ଟ,
ଆଣ୍ଡ ପ୍ରକୃତରେ ପ୍ରତ୍ୟେକ ଲୋକଙ୍କ ଉପରେ ଏଇଟା ଆସିବ ଯେ ସବୁ ଋତୁକୁ ସବୁ ଋତୁର ରଙ୍ଗ ତୁମକୁ ଟଚ୍ କରିକି ଯାଏ, ପୁଣି ଫେରେ ପୁଣି ଆସେ। ସୋ ଆମକୁ ଆମକୁ ଋତୁ ଓ ରଙ୍ଗ ସହିତ ନିଜକୁ ତାଳ ସହିତ ସମୟ ସହିତ ଚାଲିବାର ଅଛି। ମୁଁ ତ କହିବି ଯେ ଏଇଟା ଗୋଟେ ଫେଭରେଟ୍ ୱାର୍ଡ଼ସ୍ ବି ହେଇପାରିବ ଯଦି ଫ୍ରମ୍ ଦ ହାର୍ଟ ଅଫ୍ ଶ୍ରୀକାନ୍ତ ଗୌତମ ସାର୍ କହିପାରିବା। ଦେନ୍ ସାର୍ ଆଉ ଗୋଟେ ଥିଲା ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନ, ତ ଏବାଉଟ୍ ଦିସ୍ ମୁଭି, ଏବାଉଟ୍ ଦିସ୍ ଜର୍ନି ଆପଣ କ'ଣ କହିବା ପାଇଁ ଚାହିଁବେ? ବିକଜ୍ ଏଇଟା ବି ଗୋଟେ ମୁଁ କହିବି ଗୋଟେ ଆୱାର୍ଡ଼ ବେସ୍ର ମୁଭି ଥିଲା ଆଣ୍ଡ ଘରେ ଘରେ ବେସ୍ ପରିଚିତ ଚିରଚର୍ଚ୍ଚିତ ସିନେମା। ହଁ, ଆକ୍ଚୁଆଲି ରାକ୍ଷୀ ଥିମ୍ ଗୀତ ବେଳେବେଳେ ଗୋଟେ ଗୋଟେ ଗୀତ ରହିଯାଏ ପ୍ରତିବର୍ଷ ରାକ୍ଷୀ ମାନେ ଅକେଜନ ଆସିଲା ମାନେ ମାନେ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନେ ଆସିବ ଡେଫିନେଟଲି। ରାକ୍ଷୀ ବାନ୍ଧିଲି ରଖିବ ମାନ, ଭାଇ ମୋର ତତେ ରହିଲା ରାଣ, କହିବୁନି କେବେ ପଦିଏ ଟାଣ। ଏଇ ଯେଉଁ ଗୀତ ଲେଖିଲା ବେଳକୁ ଭାବୁଥିଲି ମୋ ନିଜକୁ ଆକ୍ଚୁଆଲି ମୋ ନିଜ ଭାଇ ହିସାବରେ ଚରିତ୍ର ହିସାବରେ ସେ ଚରିତ୍ର ମିହିର ଦାସ କରୁଥିଲେ, କିନ୍ତୁ ମୁଁ ସେଇଦିନ ଭାବୁଥିଲି ଏ ଚରିତ୍ର ମୋର କରିବାର ଥିଲା, ସେଠି ମିହିର ଦାସ କରୁଛି ବୋଲି ଭାବିକିରି ଟିକେ ମନରେ ଟିକେ ଉଣା ଆସିଥିଲା। ଭାବିଲି ଯେ ଏ ଚରିତ୍ରଟା ମୋ କରିବା କଥାଟା, ମିହିର ଦାସ କେମିତି କଲା ସେ ଚରିତ୍ର? ଠିକ୍ ଅଛି, ବର୍ତ୍ତମାନ ଚରିତ୍ର ଭାବିନଥିଲେ, କିନ୍ତୁ ମୁଁ ମନରେ ଭାବିକିରି ଗୀତ ଲେଖିଥିଲି ଯେଉଁଟା ମୁଁ ସେ କ୍ୟାରେକ୍ଟର ମୋ ଭଉଣୀ ପାଇଁ ମୁଁ ପରଫର୍ମ କରୁଛି ବୋଲି ଭାବିକି ଗୀତ ଲେଖିଥିଲି। ରଜା ଝିଅ ସଙ୍ଗେ ହେଇଗଲା ଭାବ, ୱାନ୍ ଅଫ୍ ଦ ଫେଭରେଟ୍ ଟ୍ରାକ୍, ଯେ ନା ମାନେ ମୁଁ କହିବି ମାନେ ସବୁ ପରେ ବି ଗୋଟେ ଇମାଜିନେସନ୍ ବାହାରେ ଗୀତ ଲୋକଙ୍କୁ ନେଇକି ପହଞ୍ଚେଇ ଦିଏ ଆଣ୍ଡ ଗୋଟେ ମ୍ୟୁଜିକାଲ ହିଟ୍। କ'ଣ କହିବେ ସାର୍ ସେ ଏକ୍ସପିରିଏନ୍ସ ବିଷୟରେ? ବିକଜ୍ ରିସେଣ୍ଟ ରିଲିଜ୍ ଯେତେବେଳେ ବାହାରେ, ଠିକ୍ କଥା, ଯେତେବେଳେ ମୁଁ ନିଜ ପାଇଁ ଲେଖୁଥିଲି ଅଲଗା କଥା, ଯେତେବେଳେ ବାହାର ପ୍ରଡ଼କ୍ସନ୍ କମ୍ପାନୀ ପାଇଁ ଯେତେବେଳେ ଗୀତ ଲେଖିବାକୁ ସୁଯୋଗ ମିଳିଲା, ସ୍କ୍ରିପ୍ଟ ଲେଖିବାକୁ ମିଳିଲା ଏବଂ ଗୀତ ଲେଖିବା ବେଳେ, ଏକଥା ସତ କହିବି ଯେ ବାହାରେ ମୁଁ ଯେତିକିଟା ସିନେମା ଲେଖିଛି ତା'ର ଟାଇଟେଲ୍ ବି ସବୁ ମୁଁ ଦେଇଛି। ସେ ଟାଇଟେଲ୍ରେ ବି ମାନେ ଯେମିତି ମୁଁ ଟାଇଟେଲ୍ ଦିଏ ଟାଇଟେଲ୍ ଗୀତ କରେ, ଆଗ ଫାର୍ଷ୍ଟ ଟାଇଟେଲ୍ଟା ବଛାବି, ସେ ଟାଇଟେଲ୍ଟା କ'ଣ ହେବ ରାଜା ଝିଅ ସଙ୍ଗେ ହେଇଗଲା ଭାବ। ଟାଇଟେଲ୍ ଦେବା ବି ଗୋଟେ ଜଜମେଣ୍ଟ, ଏଇଟା ଗୋଟେ ସ୍କିଲ୍ ବା ଭଲ ଲାଗେ, ଗୋଟେ ନାଁ ଦେବାଟା ଗୋଟେ ମଜା ଆସେ, ଗୋଟେ ସେ ଅଲଗା ନିଶା ଗୋଟେ। ମୋ ଟାଇଟେଲ୍ରେ ଯେମିତି ତୁମେ ଦେଖିବ ତୁମ କଥା ମନେ ପଡ଼େ, ମୁଁ କିଏ ତୁମର, ମୁଁ ଆଉ ତୁମେ, ଏମିତି ଅଛି। ତ ମୋର ମୋ ହିସାବରେ ମୁଁ ବହୁତ କଥା ଅଛି, ଝିଅ ଯିବ ଶାଶୁ ଘର, ରଜ ଆମର ଜହ୍ନ ତତେ ପୁନେଇରାଣ ଟାଇଟେଲ୍ ଟ୍ରାକ୍ ଉଦିତ ନାରାୟଣ, ତ ଏଗୁଡ଼ା ସବୁ ଆମେ ଟାଇଟେଲ୍ରେ ଖେଳୁଥିଲୁ, ମଜା ଲାଗୁଥିଲା, ମଜା ଲାଗେ ଏବେ ବି। ଆଣ୍ଡ ସାର୍ ମୁଁ କହିବି ଯେ ସେ ଯେଉଁ ଟାଇଟେଲ୍ ଭର୍ସେସ୍ ଯଦି ପ୍ରେଜେଣ୍ଟଲି ସିନେମାର ଟାଇଟେଲ୍କୁ ଆମେ କମ୍ପେୟାର୍ କରିବା, ସିନେମା ହାର ମାନିଯିବ, ଚେଞ୍ଜ ହେଇଗଲା। ବର୍ତ୍ତମାନ ଓଡ଼ିଆ ବାହାରି ଗଲା, ଆମେ ସେତେବେଳେ ଆମ ଓଡ଼ିଆ ଭାଷାକୁ ନେଇ ଟାଇଟେଲ୍ କରୁଥିଲୁ, ଭାଷାକୁ ନୁହଁ, ଆମେ ଫିଲ୍ମ ଗୀତକୁ ଭାବିକି ଟାଇଟେଲ୍ ଭାବିକି ଟାଇଟେଲ୍ କରୁଥିଲୁ। ବର୍ତ୍ତମାନ ଯେତେବେଳେ ଆମର ବର୍ତ୍ତମାନ ଆଜ୍ ଇନ୍ ଟୁ ଡେ ସିନେମାରେ ଯେଉଁ ଟାଇଟେଲ୍ ଟ୍ରାକ୍ ଆଉ ଟାଇଟେଲ୍ ସିନେମା କନ୍ସେପ୍ଟ, ଏଇଟା ଓଡ଼ିଆରୁ ପୁରା ହିନ୍ଦୀ ଇଂଲିଶ ହିଙ୍ଗୋଲିଶ ହେଇଗଲାଣି, କେବେ ହିନ୍ଦୀ କେବେ ଇଂଲିଶ, ତ ଆଉ ଓଡ଼ିଆ ଲାଗୁନି, ମାନେ ଏମିତି ହେଇପାରେ ହିଙ୍ଗୋଡ଼ିଆ ହେଇଗଲାଣି। ରାଇଟ୍, ଏକ୍ଜାକ୍ଟ ୱାର୍ଡ଼ ହେଉଛି ହିଙ୍ଗୋଡ଼ିଆ, ମାନେ ବର୍ତ୍ତମାନ ଆମର ରାଇଟର୍ ଆଲବମ୍ ଆଉ ଯଦି ସିନେମାର ଯଦି ଭାଷା କହିବା ସେଇଟା ହେଉଛି ହିଙ୍ଗୋଡ଼ିଆ, ହିନ୍ଦୀ ଇଂଲିଶ ଓଡ଼ିଆ। ତ ସାର୍ ମୁଁ କହିବି ସେ ସିନେମାର ଲେଖା ପରେ ବି ଯଦି ମୁଁ କହିବି ସବୁ କଥା ଆପଣ ଯେହେତୁ ସେୟାର କରୁଛନ୍ତି, ତ ଯଦି ଆଲବମ୍ ଜଗତକୁ ଆମେ ଟଚ୍ ନ କରିବା ହୁଏତ ଜଷ୍ଟିସ୍ ମିଳିପାରିବନି ଆଜିର ଏପିସୋଡ଼କୁ। ଦେନ୍ ସାର୍ ମୁଁ ଆଉ ତୁମେ, ତାପରେ ଜହ୍ନ ତତେ ପୁନେଇ ରାଣ, ତାପରେ ମାନେ ଏମିତି ସାର ବହୁତ ସାରା ହିଟ୍ସ ଆଲବମ୍ ଥିଲା ଆପଣଙ୍କ ଲେଖାରୁ, ଆପଣଙ୍କ ହୋମ୍ ପ୍ରଡ଼କ୍ସନ୍ରୁ, ତ ସାର୍ ସେଇ ଜର୍ନି ହିସାବରେ କ'ଣ କହିବେ ଆପଣ ଗୋଟେ ଫେଭରେଟ୍ ଟ୍ରାକ୍ରୁ ଆରମ୍ଭ କରିବା? ଆକ୍ଚୁଆଲି ମୋର ଫେଭରେଟ୍ ଟ୍ରାକ୍ ସବୁବେଳେ ସମୟ ଜାଣିଛନ୍ତି ଯେ ବାଟରେ ଚାଲୁଛି, ବାଟରେ ଚାଲୁଛି ଆଜି ବି ସାର୍ ମନେ ପଡ଼େ। ସୋ ଏବାଉଟ୍ ଦିସ୍ ଏକ୍ସପିରିଏନ୍ସ କ'ଣ କହିବେ? ଦୁଇଟା ଟ୍ରାକ୍ ଆମେ ଏକାଠି କରୁଥିଲୁ, ଅମର ପ୍ରେମ ଆଉ ତମ କଥା ମନେ ପଡ଼େ, ସେଟା ଏକାଠି ସେ ଦୁଇଟା ଟ୍ରାକ୍ ହେଇଥିଲା ଏବଂ ସେ ଟ୍ରାକ୍ ଆମେ କାଲକାଟାରେ ରେକର୍ଡ଼ କରିଥିଲୁ ଏବଂ ଲୋକ ଜାଣିନଥିବେ ସେତେବେଳେ ସେ ସମୟରେ ଏ ଟ୍ରାକ୍ ରେକର୍ଡ଼ିଂ ହେଲା, ମ୍ୟୁଜିକ୍ ଟ୍ରାକ୍ ହେଇଥିଲା କାଲକାଟାରେ ଯେମିତି ସିନେମାରୁ ହୁଏ, ଏବଂ ବମ୍ବେର ସାରା ଷ୍ଟୁଡ଼ିଓରେ
ସେତେବେଳେ ମିକ୍ସିଂ ହେଇଥିଲା, ଯେତେବେଳେ ଆମ ଟୋଟାଲ କଷ୍ଟ ପ୍ରଡକ୍ସନ୍ ଯେତିକି ଥିଲା ତା'ର ଡବଲ କଷ୍ଟ ମୁଁ ମିକ୍ସିଂରେ ସ୍ପେଣ୍ଡ କରିଥିଲି ଓନ୍ଲି ଫର୍ ସାହାରା। ଦ୍ୟାଟ୍ ୱାଜ୍ ଦ କମିଟମେଣ୍ଟ ଫର୍ ଦ କ୍ୱାଲିଟି। ଯେ ଗୋଟେ ଆଲବମ୍ରେ ଗୋଟେ ନୂଆ ଯେଉଁ ଜାଗରଣ କଥା ପଡ଼ୁଛି, କିନ୍ତୁ ମୁଁ କ'ଣ ସେଇଟାକୁ କ'ଣ ପ୍ରକୃତରେ କ୍ୱାଲିଟି ପାଇଁ କରିଥିଲି ନା ହିଟ୍ ଅପ୍ ପାଇଁ କରିଥିଲି? ନା, ମୁଁ ମୋର ଗୋଟେ ପ୍ୟାସନ୍ ମୁଁ ମୋର କ୍ୱାଲିଟି ପାଇଁ ମୋ ହିସାବରେ ମୁଁ କରିଥିଲି। କିନ୍ତୁ ମୁଁ ଏବେ ବୁଝୁଛି ଯେ ୟେସ୍, କ୍ୱାଲିଟି ପେସ୍ ବ୍ୟାକ୍। ଯଦି କ୍ୱାଲିଟି କାମ ହେଇଥିବ ନିଶ୍ଚୟ ସେଇଟା ଫେରେଇବ। ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ ସବୁ ମନେ ରହେ ନା, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା, ଇସଲି। ସାର୍, ଆମେ ବିଗ୍ ଫ୍ୟାନ୍ ଅଫ୍ ୟୋର୍ ମ୍ୟୁଜିକ୍ ମ୍ୟୁଜିକ୍ ବିକଜ୍ ସେ ଯାହା ବି ମ୍ୟୁଜିକ୍ର ଆପଣ କଲମରୁ ସୃଷ୍ଟି କରିଛନ୍ତି ତା'ର ଯେତେ ବି ତାରିଫ କଲେ କମ ହେବ, କିନ୍ତୁ ମୁଁ ଆଉ ତମେ ସେଥିରେ ମୁଁ କହିବି, ମାନେ ସେଥିରେ ଗୋଟେ ଏମିତି ବି ସେ କ୍ୟାସେଟ୍ର ଆଜି ମନେ ପଡ଼େ, ରୋମାଣ୍ଟିସିମ୍ ଥିଲା, ଦେନ୍ ସେଥିରେ ଆଉ ଗୋଟେ ଥିଲା ବର୍ଷ ଆମର ଝିପି ଝିପି ମେଘ ଭରସାରେ। ସେ ଆଲବମ୍ର ପ୍ରଥମ ଗୀତ ହେଉଛି ହେ ସମୟ, ହେ ସମୟ, ଯେଉଁଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏବେ ବି ଚ୍ୟାନେଲ୍ରେ ହେ ସମୟ ଲୋକ ଖୋଜୁଛନ୍ତି, ଯିଏ ଆଜ୍ ଅନ୍ ଟୁଡେରେ ବର୍ତ୍ତମାନ ଯିଏ ଫାର୍ଷ୍ଟ ଟାଇମ୍ ଶୁଣୁଛି ସେ ଜାଣିନଥିବ ଯେ କେତେ ପୁରୁଣା ଗୀତ, ତାଙ୍କ ଲୋକ ଯୁବତୀ ଗୀତ ଫ୍ରେଶ୍ ଗୀତ, ତା'ମାନେ ସେ ଗୀତଟା ଏମିତି ଗୀତ ହେଇଛି ହେ ସମୟ ବୟସକୁ ମୋର ନେଲୁ, ବୟସକୁ ମୋର ନେଲୁ ଚୋରେ। ଆଣ୍ଡ ସେଥିରେ ସାର୍ ଯେତିକିଟା ବି ଗୀତ ଥିଲା ସବୁ ଡିଫରେଣ୍ଟ ଟାଇପ୍ର ସେଡ୍ସ ଥିଲା, ଯେଉଁଟା କହିବେ ହରି ଓମ୍ ହରି ଥିଲା, ତା'ପରେ ସାର୍ ଗୋଟେ ଥିଲା ସାଗରେ ତରଙ୍ଗ ପରି ଅଥୟ ଅଧୀର, ସାଗରେ ତରଙ୍ଗ ପରି ଅଥୟ ଅଧୀର, ପକ୍ଷୀଠୁ ନିରିହାସେ ଯେ ନଦୀରୁ ନଦୀରୁ ଗଭୀର, ସେ ଦୁଇ ଅଖିର ଦେବୀ ମୁଖିନା, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ସାଗରେ ତରଙ୍ଗ ପରି ଅଥୟ ଅଧୀର, ପକ୍ଷୀଠୁ ନିରିହ ଯିଏ ନଦୀରୁ ଗଭୀର, ସେ ଦୁଇ ଆଖିର ଦେବୀ ମୁଖିନା। ଦେନ୍ ସାର୍ ଯଦି ମୁଁ ବି କହିବି ଏଗେନ୍, ଆମେ କମ୍ ବ୍ୟାକ୍ କରିବା, ଆଉ ବି ଗୋଟେ ଗୀତ ଆମର ଥିଲା ଏ ରୂପ ଏ ଚେହେରା ତୁ କାହାଠୁ, ଏ ରୂପ ୟେସ୍ ଦୀପକ ଭାଇ, ଦୀପକ ଭାଇ ଆଣିଲୁ ଆଣିଲୁ, ଏ ରଙ୍ଗ ଏ ଯୌବନ, ଏ ଯୌବନ ତୁ କୋଉଠୁ ପାଇଛୁ, ପାଇଛୁ ପରିଣାମ ସରି କହ କୋଉଠୁ ଆସିଛୁ, ଜହ୍ନରୁ ଆସିଛୁ ନା ତାରାରୁ ଆସିଛୁ। ଏ ଗୀତର ଆକ୍ଚୁଆଲି ମୁଁ ଯଦି ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତିରାଜ ଖୁସ୍ଲା ନାଁ ନ କହିବି, ମୋର ପ୍ରଥମ ଫେଜ୍ରେ ସରୋଜ ନନ୍ଦ ମୋତେ ଯେତିକି ହିଟ୍ ଗୀତ ଦେଇଛନ୍ତି, ସେକେଣ୍ଡ ଫେଜ୍ରେ ମୁଁ ଆଉ ତମେ ମୁଁ କିଏ ତମର ଏଇ ଯେଉଁ ଗୀତ ଗୁଡ଼ାକ ଶାନ୍ତିରାଜ ଖୁସ୍ଲା ହାଜ୍ ରିଏଲି ସେକେଣ୍ଡ ଫେଜ୍ର ଯେଉଁ ମେମୋରେବଲ୍ ସଙ୍ଗ୍ସ ଶାନ୍ତି। ଆଣ୍ଡ ସାର୍ ମୁଁ ବି ଯଦି କହିବି ତାପରେ ବି ଯଦି ଆମେ କହିବା ହେ ବନ୍ଧୁ, ମାନେ ୱାନ୍ ଅଫ୍ ଦ ଫେଭରେଟ୍ ଟ୍ରାକ୍ ଆପଣଙ୍କ ଯୋଡ଼ିରେ ଶାନ୍ତିରାଜ ଖୁସ୍ଲା ଆଣ୍ଡ ଯେଉଁଥିରେ ଗୁମାର ବାପିଙ୍କୁ ଆଉ ରତନ ମହେରଙ୍କୁ ସିଙ୍ଗର ହିସାବରେ ମାନ୍ୟତା ସ୍ୱୀକୃତି ମିଳିଗଲା, ହେ ବନ୍ଧୁ ବିଦାୟ ବିଦାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ଯାହା ସୁଖ ଯାହା ସୁଖ ଦେଲ ଛାଡ଼ି ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଯାହା ଦୁଃଖ ଦେଲ ସାଥିରେ ନଉଛି, ସ୍ୱର୍ଗଦ୍ୱାରେ ହବ ଦାହ ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ, ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି, ସ୍ୱର୍ଗ ଦ୍ୱାରେ ହବ ଦାହ ସିଂହ ଦ୍ୱାରୁ ଖେଲ ମୋ ଶେଷ ପ୍ରଣାମ, ଓଂ ନମଃ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ବର୍ତ୍ତମାନ ଆମେ ଆସିକି ଆମ ଫେଭରେଟ୍ ସେଗମେଣ୍ଟରେ ପହଞ୍ଚିଛେ, ଯେଉଁଠି ଆମର ସେଗମେଣ୍ଟର ନାଁ ଅଛି ଟିକେ ଅଜଣା ଟିକେ ଅଜଣା। ଆମ ସମସ୍ତଙ୍କର ଫେଭରେଟ୍ ଶ୍ରୀକାନ୍ତ ଗୌତମ ସାର୍ଙ୍କ ସହିତ ଆମେ ଜେନେରାଲ୍ ନଲେଜ୍ ଟେଷ୍ଟ କରିବା, ତାପରେ ଫ୍ୟାନ୍ସ ମାନେ ଭରପୁର ଏଣ୍ଟରଟେନ୍ ହେବେ ବୋଲି ଆମେ ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ସ ରଖିବୁ। ବଟ୍ ସାର୍, ଆମର 10 କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ। ଯଦି ପ୍ରଥମ ପ୍ରଶ୍ନରେ ମୁଁ ଆପଣଙ୍କୁ ପଚାରେ ଯେ ଓଡ଼ିଶାର ଭାତ ହାଣ୍ଡି ଆମେ କାହାକୁ କୁହେ? ଓଡ଼ିଶାର ଭାତ ହାଣ୍ଡି ବାଲେଶ୍ୱର କୁହାଯାଇପାରେ, କାରଣ ସବୁଠୁ ଉର୍ବର, ସବୁଠୁ ମାନେ ଫସଲ ଅଧିକା ଜୁଟିବ ସେଟା ହେଉଛି ବାଲେଶ୍ୱର। ଆଣ୍ଡ ଧାନ ଚାଷ ହୁଏ ଭଲ ଚାଉଳ ବାଲେଶ୍ୱର, ଆଣ୍ଡ ଉର୍ବର ମୃତ୍ତିକା ବହୁତ ମାନେ ଚାଷ ଉପଯୋଗୀ। ତାପରେ ଯଦି କରେକ୍ଟ ଆନ୍ସର୍ ମୁଁ ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍କୁ ପଚାରିବି, ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ରେ ଆପଣଙ୍କ ପାଇଁ ରହିବ ଓଡ଼ିଶାର କୈଳାସ ଆମେ କାହାକୁ କୁହେ? ଓଡ଼ିଶାର କୈଳାସ ଢେଙ୍କାନାଳର କପିଳାସ ହେବା ଉଚିତ। ରାଇଟ୍, କରେକ୍ଟ ଆନ୍ସର୍ ସାର୍। ଆଣ୍ଡ ଆଫ୍ଟର ଦ୍ୟାଟ୍ ଯଦି କହିବି, ଏଇଟା ଗୋଟେ ଆପଣଙ୍କର ଫେଭରେଟ୍ ପ୍ଲେସ୍ ସହିତ କନେକ୍ଟ କରୁଛି କ୍ୱେଶ୍ଚିନ୍କୁ, ଓଡ଼ିଶାର ଶଙ୍ଖକ୍ଷେତ୍ର ଆମେ କାହାକୁ କୁହେ? ଏଇଟା ଯାହାକୁ କହିବା ଉଚିତ ପୁରୀ, ଶ୍ରୀକ୍ଷେତ୍ର ପୁରୀ, ଜୟ ଜଗନ୍ନାଥ। ଆଣ୍ଡ ତାପରେ ଯଦି ଆମେ ଆମର ଫୋର୍ଥ କ୍ୱେଶ୍ଚିନ୍କୁ ଆସିବା, ସାହିତ୍ୟ ଦର୍ପଣର ରଚୟିତା କିଏ? ଯେହେତୁ ଆପଣ ଜଣେ ରାଇଟର୍, ତ ଆପଣଙ୍କୁ ବି କନେକ୍ଟ କରିବ ଏ କ୍ୱେଶ୍ଚିନ୍। ସାହିତ୍ୟ ଦର୍ପଣ ରଚୟିତା ଜରୁରୀ ନୁହେଁ ଯେ ସବୁ କଥା ମୁଁ ଜାଣିବି, ତଥାପି ଏଇଟା ସୌଭାଗ୍ୟବଶତଃ ବିଶ୍ୱନାଥ କବିରାଜ ବୋଲି ଭାବୁଛି। ଆଣ୍ଡ ବିକଜ୍ ଆମେ ସବୁବେଳେ ଜାଣିଛୁ ଯେ ସାର୍ ହେଉଛନ୍ତି ମୋଷ୍ଟ ଟ୍ୟାଲେଣ୍ଟେଡ଼। ଆଣ୍ଡ ତାପରେ ଯଦି କହିବି ନେକ୍ସଟ କ୍ୱେଶ୍ଚିନ୍ରେ ସାର୍, ଆମର ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧି ଲାଭ କରିଛି? ନୀଳଗିରି। କରେକ୍ଟ ଆନ୍ସର୍, ଓଡ଼ିଶାର ନୀଳଗିରିରେ ହିଁ ପଥର ମୂର୍ତ୍ତି ବହୁତ ପରିମାଣରେ କାମ କରାହୁଏ। ତାପରେ ଯଦି ପଚାରିବି ସାର୍, ଯେହେତୁ ଆପଣ ସଙ୍ଗୀତକୁ ଭଲ ପାଆନ୍ତି, ତ ସଙ୍ଗୀତରେ ଗାୟକ ସୁଧାକର କିଏ ଅଟନ୍ତି? ବାଳକୃଷ୍ଣ ଦାସ। ତାପରେ ଯଦି ସାର୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, କରେକ୍ଟ ଆନ୍ସର୍ ପରେ ଭକ୍ତ କବି ଆମେ କାହାଙ୍କୁ କୁହେ? ମଧୁସୂଦନ ରାଓ। କରେକ୍ଟ ଆନ୍ସର୍, ଓ ମାଇ ଗଡ୍। ତାପରେ ଯଦି ସାର୍ ଆମର 8 କ୍ୱେଶ୍ଚିନ୍ରେ ପଚାରିବି ଯେ ଭାରତର ଜାତୀୟ ଜୀବିକା କ'ଣ? ଭାରତର କ'ଣ, ଓଡ଼ିଶାର କ'ଣ ଜାତୀୟ ଜୀବିକା ହେଉଛି ଆମର ମାଟି, କୃଷି। କୃଷି ମାନେ ପ୍ରାଉଡ଼ଲି ଆମେ ସମସ୍ତେ କୃଷକଙ୍କୁ ନେଇ, ଫାର୍ମିଂକୁ ନେଇକି, ଚାଷକୁ ନେଇକି ପ୍ରାଉଡ଼ ଫିଲ୍ କରିବା ଦରକାର। ଆଣ୍ଡ 9 କ୍ୱେଶ୍ଚିନ୍ରେ ଭାରତର ଜାତୀୟ ପୋଷାକ? ଜାତୀୟ ପୋଷାକ ତ ଖଦଡ଼ ଗେରୁଆ ବୋଲି କୁହାଯାଇପାରେ ସାର୍। କରେକ୍ଟ ଆନ୍ସର୍, ୟେସ୍। ଆଫ୍ଟର ଦ୍ୟାଟ୍ ଲାଷ୍ଟ କ୍ୱେଶ୍ଚିନ୍, ଏବେ 9 out of 9 ଅଛନ୍ତି ସାର୍। ଦେନ୍ ଯଦି 10 କ୍ୱେଶ୍ଚିନ୍ରେ ପଚାରିବି ଯେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି? ପ୍ରତିଭା ରାୟ ପାଟିଲ। ୱାଓ, କରେକ୍ଟ ଆନ୍ସର୍, ଥ୍ୟାଙ୍କ ୟୁ ସୋ ମଚ୍ ସାର୍। ମୁଁ ତ କହିବି ଫ୍ୟାନ୍ସ ମାନେ ଭରପୁର ଏଣ୍ଟରଟେନ୍, ଯଦି ନହେଇଥିବ, ଯଦି ଜେନେରାଲ ନଲେଜ୍କୁ ସେମାନେ ଆଭଏଡ଼ କରିଥିବେ, ଡେଫିନେଟଲି ଆମର ଏଇ ଏପିସୋଡ଼ର ଏଇ ରାଉଣ୍ଡଟା ସେମାନଙ୍କୁ ଜେନେରାଲ ନଲେଜ୍ ସହିତ ଆକ୍ୱେଣ୍ଟେଡ଼ କରାଇଥିବ। କିନ୍ତୁ ସାର୍, ଆମର ଏଇଠି ଗୋଟେ ଫେଭରେଟ୍ ସେଗମେଣ୍ଟ ଥାଏ ଯେଉଁଥିରୁ କେହି ବର୍ତ୍ତି ପାରନ୍ତିନି, ଆଣ୍ଡ ମୁଁ ତ କହିବି ଏଇଟା ଆପଣଙ୍କ ପାଇଁ ଇଜିଏଷ୍ଟ ରାଉଣ୍ଡ ରହିବ। ଏଠି ସାର୍ ଆପଣଙ୍କୁ ଦର୍ଶକଙ୍କ ପାଇଁ ପଦେ, ଆପଣଙ୍କ ହାର୍ଟରୁ ଗୋଟେ ଲାଇନ୍ ଗାଇବାର ଅଛି ଆମ ଦର୍ଶକଙ୍କ ପାଇଁ, ସୋ କ'ଣ ରହିବ ଆପଣଙ୍କ ଫେଭରେଟ୍ ଲାଇନ୍? ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ଖୁସିର ସଙ୍ଗୀତ ଗାଇ ଶୁଣେ ଶୁଣେଇବା ପାଇଁ, ନିଆଁ ଏଠି ବରସିଲେ କିଛି ଯାଏ ଆସେ ନାହିଁ, ଗାଉଛି ଲେଖୁଛି ତୋରି ପାଇଁ। ସତ କଥା, ସେ ଗାଇବା ଲେଖିବା ସବୁକିଛି ଆପଣମାନଙ୍କ ପାଇଁ। କିନ୍ତୁ ସାର୍, ସବୁବେଳେ ଆପଣ ସବୁ ଶୋକୁ ଯାଆନ୍ତି, ଫ୍ୟାନ୍ସମାନଙ୍କ ସହିତ କନେକ୍ଟ ହୁଅନ୍ତି, ଫ୍ୟାନ୍ସମାନଙ୍କୁ ଷ୍ଟେଜ୍ରୁ ଓହ୍ଲେଇଲା ବେଳେ ହେଉ, ଶୋରୁ ଫେରିଲା ବେଳେ ହେଉ ଅଟୋଗ୍ରାଫ୍ ଦିଅନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ଟିକେ କଥା ହେବା ଶୋ ତରଫରୁ, ଯେଉଁଠି ଆପଣଙ୍କର ଗୋଟେ ଫଟୋଗ୍ରାଫ୍ ଅଛି, ଆଣ୍ଡ ଆପଣଙ୍କୁ ଅନ୍ କ୍ୟାମେରା ଗୋଟେ ଅଟୋଗ୍ରାଫ୍ ଦେବାର ଅଛି, ଗୋଟେ ୱିଶ୍ ଲେଖିବାର ଅଛି ଏବାଉଟ୍ ଡିଡି ଓଡ଼ିଆ, ଆଣ୍ଡ ଏବାଉଟ୍ ଟିକେ କଥା ହେବ। ସୋ ସାର୍ ରେଡ଼ି ଅଛନ୍ତି? ଦେନ୍ ମୋ ଭିୟର୍ସମାନଙ୍କୁ କହିବି ଓଭର୍ ଟୁ ଡିଡି ଡାଇରୀ। ୟେସ୍, ମୋ ହାତରେ ଅଛି ଆମର ଡିଡି ଡାଇରୀ, ଏବେ ୱିଶ୍ର ଟାଇମ୍। ସୋ ସାର୍, ଆପଣଙ୍କ ହାତରେ ଆମର ଡିଡି ଡାଇରୀ।
थैंक यू सो मच मु तो कहबी डीडी डायरी ऑफ विश व्यूअर्स मानक पाखरे एंड डीडी ओडिया को भल पाथिबा श्रीकांत गौतम सर फैन्स मानक पाखरे पहुंची सारी होप जे आज एपिसोडटा डेफिनेटली आपन को भल लागी थिबो किंतु हां नुआ जने अतिथि नुआ किछि कथा ता सहित सरक परे पुणी आम कंटिन्यू करवा गोटे नुआ एपिसोड रे आम फेवरेट शो टिके कथा बा थैंक यू वेरी मच सर युवशक्ति होती आम देशर राज्यर संपत्ति आमर संबल आमर भविष्य ए युवशक्ति को केबे भी अपचय करवा उचित नुहे मो जानिबारे आजिका दिन रे आमर युवशक्ति से माने निशा कबल रे निजको नष्ट करछंती मोर इच्छा जे ए मोर युवशक्ति निशारु दूर रे रह जीवन सीमित बहुत सुंदर जीवन जीवन को उपभोग कर जीवन को अन्य खुशी कारण हुआ कहार दुखर कारण हुए एवं ए समाज को सुस्थ समाज गठन करने गोटे निशामुक्त युवशक्तिर आवश्यक अच्छी